ଆଜି ଚିଙ୍ଗୁଡ଼ି ଆଉ କଞ୍ଚା ଆମ୍ବରେ କି ରେସିପି ବନିଲା ଆଉ ସ୍ୱାମୀ ଖାଇକି କ'ଣ କହିଲେ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ 800 ଗ୍ରାମର ଚିଙ୍ଗୁଡ଼ି ଆଣି ଧରେଇ ଦେଇ କହିଲେ, "ଆଜି ଏ ଚିଙ୍ଗୁଡ଼ିରେ କିଛି ଗୋଟେ ଅଲଗା ରେସିପିଟେ ବନାଅ।" ତାଙ୍କ ହାତରୁ ଜରିଟେ ଆଣି ପ୍ଲେଟ୍ରେ ଓଜାଡ଼ି ଦେଲା ବେଳକୁ ଅବଛା ଚିଙ୍ଗୁଡ଼ି, ସେ ପୁଣି ଏତେ ସାରା। ଦେଖିକି ବହୁତ ରାଗ ଲାଗିଲା। ତାଙ୍କୁ ଆସି କହିଲି, "ଏତେ ଗୁଡ଼ା ଚିଙ୍ଗୁଡ଼ି ଆଣିବାକୁ ତମକୁ କିଏ କହୁଥିଲା? ସେ ପୁଣି ବାଛିକି ଆଣିନା। କିଏ ବାଛିବ ଏସବୁ?" ସେ କହୁଛନ୍ତି, "ତମେ ବାଛିବ, ଆଉ କିଏ? ସେ ଦୋକାନୀକୁ ବାଛିବାକୁ ଦେଇଥିଲେ ଭଲ ସେ ବାଛିକି ଚିଙ୍ଗୁଡ଼ି ପିଠିରୁ ସୂତା ବାହାର କରିନଥାନ୍ତା। ସେଥିପାଇଁ ନ ବାଛିକି ଘରକୁ ନେଇ ଆସିଲି।" "ହଉ, ଠିକ୍ ଅଛି, ନେଇ ତ ଆସିଛ, ତାହେଲେ ଗୋଟେ କାମ କର, ଚାଲ ମୋ ସହିତ ମିଶିକି ଚିଙ୍ଗୁଡ଼ି ବାଛିଦବ। ଏତେ ଗୁଡ଼ା ଚିଙ୍ଗୁଡ଼ି ମୁଁ କ'ଣ ଏକା ବାଛି ପାରିବି?" ସେ କହୁଛନ୍ତି, "ହଉ, ଠିକ୍ ଅଛି, ଚାଲ।" ଚିଙ୍ଗୁଡ଼ି ବଛା ଆରମ୍ଭ ହେଲା। ମୁଁ ଚିଙ୍ଗୁଡ଼ି ବାଛିଲି ଆଉ ସେ ବି ରହିଲେ ମୋ ପାଖରେ। ଚିଙ୍ଗୁଡ଼ି ବଛା ଆରମ୍ଭରୁ ଶେଷ ହେଲା, ହେଲେ ସେ ଚିଙ୍ଗୁଡ଼ି ନ ବାଛି ମୋ ଚାରିପଟରେ ଘେରି ଘେରି ହେଇକି ବୁଲିଲେ। ଏମିତି ମୋ ସହିତ ଲାଗିକି ମୋତେ ଚିଡ଼େଇଲେ। ଏହିପରି ଭାବରେ ମୋ ଚିଙ୍ଗୁଡ଼ି ବଛାଟା ଶେଷ ହେଲା। ଲୁଣ ହଳଦୀ ଦେଇ ଚିଙ୍ଗୁଡ଼ିଟିକୁ ଭଲ ଭାବରେ ଭାଜିଦେଲି। ମସଲା ଦେଇ ଭଲ ଭାବରେ ଚିଙ୍ଗୁଡ଼ି ତରକାରୀଟା ପ୍ରସ୍ତୁତ କଲି। ଆଉ ଶେଷରେ କାଟିକି ରଖିଥିବା କଞ୍ଚା ଆମ୍ବ ମଧ୍ୟ ପକେଇଦେଲି। ଆମ୍ବ ସିଝିଲା ପରେ ଶେଷରେ ଧନିଆ ପତ୍ର ପକେଇ ତରକାରୀଟି ଓହ୍ଲେଇ ଦେଲି। ତାପରେ ସ୍ୱାମୀଙ୍କୁ ନେଇ ଖାଇବାକୁ ଦେଲି। ସେ ଖାଇକି କହୁଛନ୍ତି, "ସତରେ ଚିଙ୍ଗୁଡ଼ି ଆଉ ଆମ୍ବର ତରକାରୀଟା ପୁରା ଜବରଦସ୍ତ ହେଇଛି।"